ପିଲାମାନେ ଆଜି ଆମେ କରିବା କେମିତି ଟୋପି ବନାନ୍ତି ଗୋଟେ ନ୍ୟୁଜ ପେପରରେ। ତ ଏବେ ଆମେ କଣ କରିବା ନା ଏମିତି ଗୋଟେ ନ୍ୟୁଜ ପେପର ନେଇଯିବା, ଦି ସାଇଡ ରୁ ଭିତରକୁ ଫୋଲ୍ଡ କରିଦବା। ତାପରେ କଣ କରିବା ନା ଏଇ ଯୋଉ ରହିଲା ୟାକୁ ଆମେ ଏଇପଟ ସାଇଡ କୁ ଫୋଲ୍ଡ କରିଦବା, ପଛକୁ ବୁଲେଇଦବା, ତାପରେ ଏଇ ସାଇଡ କୁ ବାହାରକୁ ଫୋଲ୍ଡ କରିଦବା। ତ ଇଏ ହେଇଗଲା ଗୋଟେ କ୍ୟାପ୍ଟେନ ର ଟୋପି। ଏବେ ଆମେ ଶିଖିବା ଫାୟାରମ୍ୟାନ ର ଟୋପି। ଫାୟାରମ୍ୟାନ ର ଟୋପି ଆମେ କଣ କରିବା ନା ୟାକୁ ଏମିତି କରିଦବା, ୟାକୁ ଏବେ ଭିତରକୁ ଭର୍ତ୍ତି କରିଦବା, ୟାକୁ ସାଇଡ କୁ ଦେଇଦବା। ଏବେ ଆମେ କଣ କରିବା ନା ୟାର ଗୋଟେ ସାଇଡ କୁ ଯେକୌଣସି ଗୋଟେ ସାଇଡ କୁ ବାହାର ପଟକୁ ଫୋଲ୍ଡ କରିବା। ତ ଦେଖ ଇଏ ଏବେ ଏଇପଟେ ଟିକେ ଫାଙ୍କା ହେଇଗଲା, ୟାକୁ ଆମେ ସାଇଜ କରିଦବା। ତ ଇଏ ହେଲା ଗୋଟେ ଫାୟାରମ୍ୟାନ ର ଟୋପି। ଫାୟାରମ୍ୟାନ ଏଇ ଯୋଉ ପଛକଟା ତାର ଲମ୍ବା ଥାଏ, କାହିଁକି ନା ସେ ତାର ମେରୁଦଣ୍ଡ ବଞ୍ଚେଇବା ପାଇଁ ଏମିତି ଗୋଟେ ଟୋପି ପଛକକୁ ଲମ୍ବା କରିକି ଛାଡିଥାଏ। ଦେନ ତାପରେ ଆମେ ଶିଖିବା ନା ପୋଲିସ ମ୍ୟାନ ଟୋପି। ମହାରାଷ୍ଟ୍ରରେ ଜଣେ ପୋଲିସ ଥାନ୍ତି, ତାଙ୍କୁ କୁହାଯାଏ ପାଣ୍ଡୁ ପୋଲିସ ମ୍ୟାନ। ସିଏ ଗୋଟେ ଟୋପି ତାକୁ ଆମେ ଆଜି ଶିଖିବା। ତ ୟାକୁ ଆମେ ଏଇପଟକୁ ଭିତରୁ ବାହାର ସାଇଡ କୁ ଯେମିତି ଏଇ କର କରିଛେ ସେମିତି ଏଇପଟ ଫୋଲ୍ଡ କରିଦବା। ତାପରେ ଆମେ କଣ କରିବା ନା ୟାକୁ ଏଇଭଳିଆ ଗୋଟେ ପୋଲିସ ଟୋପି, ଯାହା ମୁଁ ପ୍ରଥମେ ପିନ୍ଧିଥିଲି ସେଇଟା ହଉଛି ପାଣ୍ଡୁ ଟୋପି, କାରଣ ମତେ ପାଣ୍ଡୁ ଟୋପି ବହୁତ ଭଲ ଲାଗେ। ତ ଇଏ ହଉଛି ପାଣ୍ଡୁ ଟୋପି। ଦେନ ତାପରେ ଆମେ କଣ କରିବା ନା ଏଇ ତିନି ଜଣ କୁ ଆମେ ଗୋଟେ ଡଙ୍ଗାରେ ବସେଇଦବା। ତ ଇଏ ହଉଛି ମୋର ଡଙ୍ଗା। ଏମିତି ଆମେ ୟାକୁ ଭାଙ୍ଗିଦବୁ। ଏଇ ହଉଛି ମୋ ଡଙ୍ଗା। ତିନି ଜଣ ଯାକ ଏବେ ଗୋଟେ ଡଙ୍ଗାରେ ବସିଛନ୍ତି। ଏବେ କଣ କଲା ନା ଗୋଟେ ଢେଉ ଆସିଲା, ୟାକୁ ଏଇପଟେ ବାଡେଇଲା, ତ ଇଏ ଭାଙ୍ଗିଗଲା। ତିନି ଜଣ ଯାକ ଡରିଗଲେ, ତିନି ଜଣ ଯାକ ଏଇପଟକୁ ଆସିଲା ଭାରି। ଏବେ ଆଉ ଗୋଟେ ଢେଉ ଆସିଲା, ୟାକୁ ଏଇପଟେ ବାଡେଇ ହେଇଗଲା, ତ ଇଏ ବି ଭାଙ୍ଗିଗଲା। ଏବେ କଣ କଲେ ତିନି ଜଣ ଯାକ ସାଙ୍ଗରେ ବହୁତ ଡରିଗଲେ। ଏବେ କଣ କଲେ ସେମାନେ ଏଇପଟକୁ ଆସିଲେ, ଉପରକୁ ପଳେଇ ଆସିଲେ। ଏବେ କଣ ନା ଉପରେ ଗୋଟେ ବ୍ରିଜ ଅଛି, ଏମିତି ୟାକୁ ଏଠି ବାଡେଇ ହେଇଗଲା, ଇଏ ବି ଭାଙ୍ଗିଗଲା। ଏବେ ତିନି ଜଣ ଯାକ କେମିତି ବଞ୍ଚିବେ କହିଲେ ପିଲାମାନେ? ଏବେ ଏବେ ସେମାନଙ୍କୁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଦରକାର, ସେ ହଉଛି ତାଙ୍କର ଲାଇଫ ଜ୍ୟାକେଟ। ଏବେ ତମେ ବି ବନେଇ ଶିଖ ଏବଂ କୁହ କେମିତି ଲାଗିଲା।